ଆମେ ଆଜି ରତ୍ନଗିରି ପର୍ବତର ଶିଖର ସ୍ଥାନରେ ଥିବା ପ୍ରାଚୀନର ମହାକାଳ ମନ୍ଦିର ବିଷୟରେ ଜାଣିଛନ୍ତି। ଆଜିକି ଦୀର୍ଘ 25 ବର୍ଷ ତଳୁ ଭକ୍ତମାନଙ୍କ ଭିତରେ ଯେଉଁମାନେ ମହାକାଳଙ୍କ ଉପରେ ବିଶ୍ୱାସ ରଖିଛନ୍ତି ତାଙ୍କ ମନ ଆନ୍ଦୋଳିତ ହୋଇଥିଲା। ଶେଷରେ ମହାକାଳଙ୍କର ନୂତନ ମନ୍ଦିର କାର୍ଯ୍ୟ ଶେଷ ହେଲା ଏବଂ ଆଜି ଏକ ଶୁଭ ପରିବେଶ ଆଧ୍ୟାତ୍ମିକ ପରିବେଶରେ ସେଇ ବିଗ୍ରହକୁ ପୁରୁଣା ମନ୍ଦିରରୁ ଆଣି ନୂଆ ମନ୍ଦିରରେ ସ୍ଥାପନ କରିବା ପାଇଁ ଏକ ପ୍ରୟାସ ଜାରି ରହିଥିଲା ଏବଂ ଉଦ୍ୟମ ଚାଲିଥିଲା। ତାହା ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ହୋଇଥିଲା। ଆଜି ବିଭିନ୍ନ ଆଡ଼ୁ ଏ ଅଞ୍ଚଳର ସମସ୍ତ ଆଧ୍ୟାତ୍ମିକ ଚିନ୍ତା ଚେତନାର ଉଦ୍ବୁଦ୍ଧ ବ୍ୟକ୍ତିବିଶେଷମାନେ ଏହି ଠାକୁରଙ୍କର ସ୍ଥାନାନ୍ତିକରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଜା ବାଣ ଫୁଟୁଥିଲା, ଆନନ୍ଦ ବଜାର ଚାଲିଥିଲା, ବିଭିନ୍ନ ଆଡ଼ୁ ଲୋକମାନେ ଆସି ଏକ ମାହୋଲ ଏକ ଆନନ୍ଦର ପରିବେଶ ଭିତରେ କାଟୁଥିଲେ। ଏ ଅଞ୍ଚଳର ପଣ୍ଡିତ ଦେବପ୍ରସାଦ ଶତପଥୀ ଏଠି ହୋତା ଭାବରେ କାର୍ଯ୍ୟ କରୁଥିଲା ବେଳେ ପୁରୀରୁ ଆସିଥିବା ଶ୍ରୀକୁମାର ମହାପାତ୍ର, ବିରଞ୍ଚି ଷଡ଼ଙ୍ଗୀ, ତପନ କୁମାର ପାଢ଼ୀ ଇତ୍ୟାଦି, ଶ୍ରୀମନ୍ତ ମହାପାତ୍ର, ଜ୍ଞାନରଞ୍ଜନ ମିଶ୍ର, ଶଶିକାନ୍ତ ଆଚାର୍ଯ୍ୟ ମହୋଦୟମାନେ ଏଠାରେ ଯଜ୍ଞ ପୂଜାବିଧି ଇତ୍ୟାଦି ସବୁ କରି ବିଗ୍ରହକୁ ଠିକ୍ 3ଟା ସମୟରେ, ଅପରାହ୍ନ 3ଟା ସମୟରେ ସେଇ ପୁରୁଣା ମନ୍ଦିରରୁ ଠାକୁରଙ୍କୁ ବିଗ୍ରହକୁ ତାଙ୍କ କୌଶଳରେ ଅଣାଯାଇଥିଲା ନୂଆ ମନ୍ଦିରକୁ। ତାହା ଘଣ୍ଟ ହରିବୋଲ ଏବଂ କୀର୍ତ୍ତନ ମାଧ୍ୟମରେ ଠାକୁରଙ୍କୁ ସ୍ୱାଗତ କରି ନୂତନ ମନ୍ଦିରକୁ ସ୍ଥାନାନ୍ତରୀକରଣ କରାଯାଇଥିଲା। ଏ ଅଞ୍ଚଳର ଶହ ଶହ ଭକ୍ତଗଣ ଏଠାରେ ଉପସ୍ଥିତ ହୋଇଥିଲେ। ଅଞ୍ଚଳର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ସରଳା ମଲ୍ଲିକ ମଧ୍ୟ ଏହି ମହଲରେ ଦେଖିବାକୁ ମିଳିଥିଲା। ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମଧ୍ୟ ଆସି ଠାକୁରଙ୍କର ଦର୍ଶନ ନେଇଥିଲେ, କୃପାଭିକ୍ଷା କରିଥିଲେ, ଆଶୀର୍ବାଦ ମାଗିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ସ୍ଥାନାନ୍ତରୀକରଣ କାର୍ଯ୍ୟରେ ସରଳା ମଲ୍ଲିକ ମହୋଦୟ ସ୍ୱତଃ ଉପସ୍ଥିତ ରହି ଏହି ଶୁଭ ମୁହୂର୍ତ୍ତକୁ, ଏହି ଶୁଭ କାର୍ଯ୍ୟରେ ନିଜକୁ ସାମିଲ କରି ଆନନ୍ଦର ମାହୋଲ ଭିତରେ କଟାଉଥିବା ଦେଖିବାକୁ ମିଳିଥିଲା। ପଣ୍ଡାଙ୍କ ଭିତରେ ଏ ପୂଜକମାନଙ୍କ ମଧ୍ୟରେ ଆମର କାଳନ୍ଦୀ ଚରଣ ପଣ୍ଡା, ଯାହାଙ୍କର ଭଲ ନାମ ପ୍ରଦୀପ କୁମାର ପଣ୍ଡା, ସେ ବିଗ୍ରହ ସ୍ଥାନାନ୍ତରୀକରଣରେ ନିଜକୁ ସାମିଲ କରିଥିଲେ। ନିଜ ମୁଣ୍ଡରେ ମୁଣ୍ଡାଇ ଠାକୁରଙ୍କର ପାଦକୁ ନୂତନ ମନ୍ଦିର ଆଡ଼କୁ ଆଗେଇ ଚାଲିଥିଲେ। ତାଙ୍କ ସହିତ ସାମିଲ ହୋଇଥିଲେ ଶହ ଶହ ଭକ୍ତଗଣ, ପ୍ରତ୍ନତତ୍ତ୍ୱ ବିଭାଗର କୁଶଳୀ କାରିଗରମାନେ, କୁଶଳୀ ଲଜିଷ୍ଟିକ୍ସ ସପୋର୍ଟ ଦେଇଥିଲେ। କାନ୍ଧରେ ଠାକୁରଙ୍କୁ ଏକ ଲୁଗା ସାହାଯ୍ୟରେ ଠାକୁରଙ୍କୁ ବାନ୍ଧି ସେ ପ୍ରତିମୂର୍ତ୍ତିର ଯେମିତି କିଛି ଆୟଞ୍ଚ ଦେବା ସେଥିପାଇଁ ଉପଯୁକ୍ତ ତାଲିମ ପାଇଥିବା କୌଶଳୀ କାରିଗରମାନଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗ ଏଠାକୁ ପଠାଇଥିଲେ। ଅନ୍ତତଃ 14-15 ଜଣ ସେଇ କୁଶଳୀ କାରିଗର ଠାକୁରଙ୍କୁ ବା ବିଗ୍ରହଙ୍କୁ ସ୍ଥାନାନ୍ତରିତ କରି ନୂତନ ସ୍ଥାନକୁ ଆଣିଥିଲେ। ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ସଜ୍ଜନ ମଣ୍ଡଳୀ, ଆଧ୍ୟାତ୍ମିକ ଚିନ୍ତାଧାରାର ମଣିଷମାନେ ତାଙ୍କର ଆରାଧ୍ୟ ଦେବତାଙ୍କୁ, ମହାକାଳଙ୍କୁ କିପରି ସୁରକ୍ଷିତ ଭାବରେ ନୂତନ ମନ୍ଦିରରେ ପ୍ରବେଶ କରାଇବେ, ମନ୍ଦିର ପ୍ରତିଷ୍ଠା କରାଯିବ ସେମାନଙ୍କୁ, ସେଥିପାଇଁ ଆଖିରେ ନିଦ ନଥିଲା, ସ୍ୱପ୍ନ ହଜିଯାଇଥିଲା। ଆଜି ଆନନ୍ଦରେ ବିଭୋର ହୋଇଯାଉଥିଲେ। ଆମେ ଦେଖିଥିଲୁ ଏହି ଅଞ୍ଚଳର ଜଣେ ଭକ୍ତ, ଯିଏକି ତାଙ୍କ ଭିତରେ ଯେଉଁ ଆବେଗ ଥିଲା 25 ବର୍ଷ ତଳୁ ଠାକୁରଙ୍କୁ ଉଠାଇ ଆଣିବା ପାଇଁ
ସେ ଯେଉଁ ଉଦ୍ୟମ ଥିଲା ଆଜି ତାହା ସଫଳ ହେଇଛି, ସେମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଆଜି ଯେଉଁ ଠାକୁର ଯାଉଛନ୍ତି ମହାକାଳ ନୂତନ ମନ୍ଦିରକୁ, ଆପଣ ଖୁସି ଅଛନ୍ତି ନା ଖୁସି ନାହାନ୍ତି? ବହୁତ ଖୁସି ଅଛି। ଯାହା ଧନ୍ୟବାଦ। ଆପଣଙ୍କର କେତେ ଦିନର ଅଭିଳାଷ ଏଇଟା ପୂରଣ ହେଉଛି? ପ୍ରାୟ ଆମ ଛୋଟ ଛୁଆ ଦିନରୁ ଆମର ଯେଉଁଟା ଅଭ୍ୟାସ ଥିଲା ସେଇଟା ଆଜି ପୂରଣ ହେବାକୁ ଯାଉଛି। ଆଜି ବହୁତ ଆନନ୍ଦର ଦିନ, ସମସ୍ତେ ମିଶି ଆମ ଗ୍ରାମବାସୀ ଅଲିଆବାଦ ରତ୍ନଗିରି ପଟଣା ମାରଙ୍ଗ ମୌଜାରୁ ଆଜି ସବୁ ଭକ୍ତମାନେ ଆସି ଏକଜୁଟ ହୋଇଛନ୍ତି, ଠାକୁରଙ୍କୁ ଆଜି ନୂତନ ଗୃହକୁ ଯାଉଛନ୍ତି। ବଡ଼ ଖୁସିର କଥା, ବଡ଼ ଆନନ୍ଦର କଥା, ହରିବର ସହିତ ହୁଳହୁଳି ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ବହୁତ ଖୁସି ଆମର ଏହି ଅଭ୍ୟାସଟା ଆଜି ପୂରଣ ହୋଇଛି। ଧନ୍ୟବାଦ। ଠାକୁର ବିଜେ କରୁଛନ୍ତି, ସ୍ଥାନାନ୍ତରିତ କରାଯାଉଛି ଏକ ଗାଡ଼ି ସାହାଯ୍ୟରେ ଠାକୁରଙ୍କୁ ପୁରୁଣା ମନ୍ଦିରରୁ ଆଣି ନୂତନ ମନ୍ଦିରରେ ପ୍ରବେଶ କରିବା ପାଇଁ ଯେଉଁ ମାହୋଲ ହୋଇଛି, ଯେଉଁ ଆନ୍ଦୋଳନ ହୋଇଛି, ଯେଉଁ ଯାତ୍ରା ଚାଲିଛି, ସେ ଯାତ୍ରାର ସମାପ୍ତି କେବେ ଘଟିବ, ସେ ରାତି 12ଟା ହେବ କି ଗୋଟାଏ ହେବ ତାହା କହି ହେଉନି। ଲୋକମାନଙ୍କ ଭିତରେ ଯେଉଁ ଆବେଗ ଅଛି, ଆମ ଠାକୁର ନୂତନ ମନ୍ଦିରକୁ ପ୍ରବେଶ କରିବେ, ଯୁବକ ପିଲା ବାର୍ଦ୍ଧକ୍ୟରେ ଉପନୀତ ସମସ୍ତେ ଭୁଲି ଯାଇଛନ୍ତି, ଏକାକାର ହୋଇଯାଇଛନ୍ତି ଏଇ ପରିବେଶରେ। ସେଠି ବୟସ କାହାକି ବାଧା ଦେଇନି, ଆମେ ଦେଖୁଛୁ ବାର୍ଦ୍ଧକ୍ୟର ବୟସ୍କ ଲୋକମାନେ ମଧ୍ୟ ଏଥିରେ ବିଭୋର ହୋଇଛନ୍ତି। ଯୁବପିଢ଼ିମାନେ ଯେଉଁମାନେ ଆଧ୍ୟାତ୍ମିକ କଥାକୁ କେବେ ଭାବିନଥାନ୍ତି, ଠାକୁରଙ୍କୁ କେବେ ପୂଜିନଥାନ୍ତି, ତାଙ୍କ ଭିତରେ ଏକ ଭାବନା ସ୍ରୋତ ଆସିଛି, ଆମ ଠାକୁର କେମିତି ଯିବେ, ଆରାଧ୍ୟ ଦେବତା ଇଏ ଠାକୁର କେମିତି ଆମର ସୁରକ୍ଷିତ ଭାବରେ ନୂତନ ମନ୍ଦିରକୁ ପ୍ରବେଶ କରିବେ, ସମସ୍ତଙ୍କ ଭିତରେ ଗୋଟେ ଆବେଗ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପ୍ରଦୀପ କୁମାର ପଣ୍ଡା ଠାକୁରଙ୍କର ପାଦକୁ ମୁଣ୍ଡରେ ମୁଣ୍ଡେଇ ନୂତନ ମନ୍ଦିରକୁ ପ୍ରବେଶ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେ ଯେଉଁ ମାହୋଲ ଅଛି, ହଜାର ହଜାର ଲୋକ ଏଠି ରୁଣ୍ଡ ହୋଇଛନ୍ତି, ଠାକୁରଙ୍କୁ କାନ୍ଧେଇକି କେମିତି ନେଉଛନ୍ତି, ଏ ଯେଉଁ ପରିସ୍ଥିତି ଗୋଲାକାର ହୋଇ ବୁଲୁଛନ୍ତି, ହୁଳହୁଳି ଶଙ୍ଖଧ୍ୱନି ଘଣ୍ଟ କୀର୍ତ୍ତନ ଇତ୍ୟାଦି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ହରିବୋଲ ହୁଳହୁଳିରେ ସେ ଜାଗା ପ୍ରକମ୍ପିତ ହେଉଛି, ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଇଛି, ସମସ୍ତଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭରି ଆସିଛି। ଆମ ଠାକୁର ଆମ ଆରାଧ୍ୟ ଦେବତା ଆଜି ନୂତନ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଏ ଆବେଗକୁ ମାପି ହେବ ନାହିଁ। ତାଙ୍କ ଭିତରେ ଯେଉଁ ଧର୍ମୀୟ ଭାବନା ଅଛି, ଠାକୁରଙ୍କୁ ସେମାନେ ବିଶ୍ୱାସ କରନ୍ତି, ଏ ଅଞ୍ଚଳ ବାରଗାଁ 24 ଖଣ୍ଡ ମୌଜାର ଲୋକମାନେ ସମସ୍ତେ ବିଶ୍ୱାସ କରନ୍ତି ମହାକାଳଙ୍କ ଉପରେ। ବୌଦ୍ଧ ପୀଠରେ ଏହି ପ୍ରାଚୀନର ମନ୍ଦିରଟିଏ ତିଆରି ହୋଇଥିଲା, କିନ୍ତୁ ଅନେକ ଦିନରୁ ଏଠି ମହାକାଳଙ୍କର ମନ୍ଦିର ଅଛି। ମହାକାଳଙ୍କର ସେଇ ବିଜୟସ୍ଥଳୀ, ଯେଉଁ ବିଜୟସ୍ଥଳୀକୁ ଦୀର୍ଘ 25 ବର୍ଷ ତଳୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଭାଙ୍ଗିଦେଇ ନୂତନ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରୁଥିଲେ ତାହା ହୋଇନଥିଲା। ବର୍ତ୍ତମାନ ଯଜ୍ଞ ପାଇଁ ପ୍ରସ୍ତୁତ ହେଉଛନ୍ତି, ପଣ୍ଡିତମାନେ ଏଠାରେ ଉପସ୍ଥିତ ଅଛନ୍ତି। ପୁରୀରୁ ଆସିଛନ୍ତି ଶ୍ରୀ କୁମାର ମହାପାତ୍ର, ବିରଞ୍ଚି ଷଡ଼ଙ୍ଗୀ ପଣ୍ଡିତମାନେ ଇତ୍ୟାଦି, ଚନ୍ଦ୍ର ସୀମନ୍ତ ମହାପାତ୍ର, ଜ୍ଞାନରଞ୍ଜନ ମିଶ୍ର, ଶଶିକାନ୍ତ ଆଚାର୍ଯ୍ୟ ପ୍ରଭୃତି ପ୍ରାଜ୍ଞ ବିଜ୍ଞ ପଣ୍ଡିତମାନେ ଜାଗଯଜ୍ଞ ହୋମ ଇତ୍ୟାଦି କରି ଏହି କାର୍ଯ୍ୟକୁ ସମାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମର କର୍ତ୍ତା ଭାବରେ ବରିଷ୍ଠ ନାଗରିକ ଚନ୍ଦ୍ରକାନ୍ତ ଜେନା, ତାଙ୍କର ସ୍ୱପତ୍ନୀ ସହଧର୍ମିଣୀ ତାଙ୍କ ଇତିଶ୍ରୀ ଜେନା ମହୋଦୟା ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି, ଠାକୁରଙ୍କ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମ ଭିତରେ ଗୋଟେ ଭାବନା ଅଛି, ଠାକୁରଙ୍କୁ ନୂତନ ସ୍ଥାନକୁ ନେବା ପାଇଁ ସେ ଜାଗାକୁ ଆମେ ପବିତ୍ର କରିବା, ଜାଗ ଯଜ୍ଞ ହୋମ ଇତ୍ୟାଦି କରି ସେ ପବିତ୍ର ପୀଠରେ ଆମ ଆରାଧ୍ୟ ଦେବତାଙ୍କୁ ଆମେ ବସାଇଲେ ପ୍ରଭୁ ଆମ ପାଇଁ ଖୁସି ଆଣିବେ, ଆମକୁ ଶାନ୍ତି ମିଳିବ, ଆମ ପରିବେଶ, ଆମ ପରିସ୍ଥିତି, ଆମ ଅଞ୍ଚଳ ସୁଖ ଶାନ୍ତି ଭରି ରହିବାର ଭାବନା ଅଛି। ନୂତନ ମନ୍ଦିରରେ ନିଜେ ସ୍ୱୟଂ ଯିଏ କର୍ତ୍ତା ଯିଏ ଅଛନ୍ତି, ଆଜିର କର୍ତ୍ତା ମୁରବୀ ଭାବରେ, ଗାଁର ମୁରବୀ ଭାବରେ ଚନ୍ଦ୍ରକାନ୍ତ ଜେନା, ଇତିଶ୍ରୀ ଜେନା ଏବଂ ଠାକୁରଙ୍କର ନିଯୋଗ ବ୍ୟବସ୍ଥା ଅଛି, ଫକୀର ଦଳେଇ, ଯିଏକି ଆମର ଯେତେବେଳେ ପଣା ସଂକ୍ରାନ୍ତି ହୁଏ ଚାଙ୍ଗଡ଼ା ଆଜ୍ଞାମାଳା ନେଇ ଗାଁ ଗାଁ ପରିକ୍ରମା କରି ଠାକୁରଙ୍କର ବାର୍ତ୍ତାକୁ ପ୍ରଚାର କରିଥାନ୍ତି, ସେ ମଧ୍ୟ ଏଠି ଅଛନ୍ତି, କିଛି କଥା ଦର୍ଶକମାନଙ୍କୁ ଜଣାଉଛନ୍ତି। ଆଜି ଯେଉଁ ଧର୍ମ ମହାକାଳ ଆସିଲେ ନୂତନ ମନ୍ଦିରକୁ, ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି। ମୁଁ ବାରଙ୍ଗାରେ ସବୁ ମଙ୍ଗରାଜ ଘରକୁ ଯାଇ ସମିତିକି ଆପତ୍ତି କରି ତାଙ୍କୁ ଅଣେଇ ଆସି ଠାକୁରଙ୍କୁ ସ୍ଥାପନ କରାହେଲା। ଏ ସ୍ଥାପନରେ ମୁଁ ବହୁତ ଖୁସି ଅଛି। ଆପଣ ଏ ଠାକୁରଙ୍କର ଯେଉଁ ନୀତିରେ କ'ଣ କାର୍ଯ୍ୟକ୍ରମ କରନ୍ତି? ଆଜ୍ଞା ମୁଁ ସାତ ଦିନ ଧରି ଏ କାର୍ଯ୍ୟ ବାରଙ୍ଗା ମଙ୍ଗରାଜ ଘରକୁ ଠାକୁର ନେଇକି ଯାଏ, ସମେତ ପରିବେଷଣ କରନ୍ତି। ଇଏ ଠାକୁରାଣୀକି ସମେତେ ମାନନ୍ତି। ମୁଁ ତାଙ୍କୁ ଯେଉଁ ଧଣ୍ଡା ପାଦୁକା ତୁଳସୀ ତାଙ୍କ ଘରେ ନେଇକି ପହଞ୍ଚେ, କଳସରୁ ତାଙ୍କୁ ଦିଆଯାଏ, ସେମାନେ ପାଇକି ଠାକୁରାଣୀଙ୍କ ଯାତ୍ରାରେ ଆସି ପ୍ରବେଶ କରନ୍ତି। ଆଚ୍ଛା, ଠାକୁରାଙ୍କ ଯାତ୍ରା ଯେଉଁ ପଣା ସଂକ୍ରାନ୍ତି ମେଳାରେ ଆପଣଙ୍କର ଭୂମିକା କ'ଣ ଥାଏ? ଆଜ୍ଞା, ମୁଁ ଏ ସାତ ଦିନ ଧରି ବୁଲିକି ଗୋଟିଏ ଭକ୍ତ ଉପାସ ରହି ଗୋଟିଏ ଭକ୍ତ ଅନ୍ନ ଖାଇ ଠାକୁରାଣୀଙ୍କର ମୁଁ ବାରଙ୍ଗା ଚବିଶ ଖଣ୍ଡ ମୌଜାକୁ ପରିବେଷଣ କରିବାକୁ ଯାଏ। ଯାଇକି ଆସିକି ଏ ମନ୍ଦିରରେ ଗୋଟିଏ ଭକ୍ତ ଅଭିଷ ଖାଇକି ପୂଜା ଅର୍ଚ୍ଚନା କରିକି ସବୁ ଜାଗାରେ ମୋର ସାତ କଳସ ଅଛି, ଏଠି ଜାଡ଼ୁଆ କଳସ ଅଛି, ପାଞ୍ଚ କଳସ ଅଛି, ଏମିତି ପୂଜା ଅର୍ଚ୍ଚନା ଆଗରୁ ଗୋଟିଏ ବ୍ୟବସ୍ଥା କରାଯାଇଛି। ଆଚ୍ଛା, ଆଜିର ଠାକୁର କାର୍ଯ୍ୟକ୍ରମରେ ଯେଉଁ ସ୍ଥାନାନ୍ତରିତ ହେଲେ ନୂତନ ମନ୍ଦିରକୁ ଆସିଲେ, ସେଥିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସବୁ କିଛି ସଫଳତା ହେଲା? ସଫଳତା ହେଲା, ଧନ୍ୟବାଦ। ଆପଣ କହିପାରିବେ ଆଜି ଠାକୁର ଯୋଉ ଆସିଲେ ନୂଆ ମନ୍ଦିରକୁ, ଆପଣ ଏଥିରେ କେତେ ଖୁସି ଅଛନ୍ତି? ବହୁତ ଖୁସି ହେଇଛି, ଧନ୍ୟବାଦ। ଆପଣ ଠାକୁରଙ୍କର କଣ କରନ୍ତି? ଆମେ ଠାକୁରଙ୍କ ସେବକାରୀ, ଆମେ ବାରିକ, ଆମେ ମଶାଲ ସବୁ। ଆଜ୍ଞା ଆଜ୍ଞା, ଧନ୍ୟବାଦ। ଠାକୁରଙ୍କର ଯେଉଁ ଅଛି, ଠାକୁରଙ୍କର ଯେଉଁ ପ୍ରଭାବ ଅଛି, ସେ ପୂଜକ ଜାଣନ୍ତି, ନିଯୋଗ ମାନେ ଜାଣନ୍ତି, ପଣ୍ଡିତ ମାନେ ଜାଣନ୍ତି। ଠାକୁରଙ୍କୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ନିଷ୍ଠାର ସହିତ ଠାକୁରଙ୍କୁ ସମର୍ପି ଦେଇଛନ୍ତି, ସେଇମାନେ ହିଁ କେବଳ ବୁଝିପାରିବେ ଠାକୁରଙ୍କର ମହାତ୍ମା କ'ଣ। ଏ ଠାକୁର, ଏ ମାଟି, ଏ ଅଞ୍ଚଳର ଠାକୁରଙ୍କର ଗୋଟେ କିମ୍ବଦନ୍ତୀ ଅଛି। ଏ କିମ୍ବଦନ୍ତୀକି ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଯେତେବେଳେ ଚାଙ୍ଗଡ଼ା ଯାଏ, ସେତେବେଳେ କିଛି ଆମ୍ବ ଭୋଗ କରାଯାଏ। ସେ ଆମ୍ବ ଠାକୁରଙ୍କର ବେହେରା ବଂଶ ଗୋଟେ ଅଛନ୍ତି ନିଯୋଗ, ସେମାନେ ଚାଙ୍ଗଡ଼ା ପାଇଁ ସେ ଯେଉଁ ଚାଙ୍ଗଡ଼ା ଝୁଡ଼ିରେ କିଛି ଆମ୍ବ ରଖନ୍ତି। ସେ ଆମ୍ବ ପୂଜାପାଠ ହେଇ ଯେତେବେଳେ ଚାଙ୍ଗଡ଼ା ବୁଢ଼ା ହେବା ପାଇଁ ଗୋଟେ ଚାଙ୍ଗଡ଼ା ଗଣ୍ଡ ଅଛି ରତ୍ନଗିରିରେ, ସେ ଚାଙ୍ଗଡ଼ା ଗଣ୍ଡକୁ ନବା ବାଟରେ ଅଲିହା ପଡ଼ିଥିବା ଲୋକ, ଠାକୁରଙ୍କୁ ଆରାଧ୍ୟ କରୁଥିବା, ଠାକୁରଙ୍କୁ ପୂଜା କରିଥିବା ଲୋକ ଉପବାସ ରହି ସେଇଠି ମନ୍ଦିର ଦ୍ୱାର ମୁହଁରେ ଶୋଇ ରହିଥାଏ। ସେ ଯେତେବେଳେ ପଣ୍ଡାମାନେ ଠାକୁରଙ୍କୁ ଧରି ବିଗ୍ରହକୁ ପୂଜା ପାଇଁ ନିଅନ୍ତି, ନଈରେ ସ୍ନାନ କରିବାକୁ ନିଅନ୍ତି, ସେତିକି ବେଳେ ତାଙ୍କର ଯେଉଁ ସ୍ୱପ୍ନ ଥାଏ, ଯାହାର ପିଲା ବାଳକ ହେଉନଥାଏ, ତାଙ୍କର ବନ୍ଧ୍ୟା ଦୋଷ କଟିବା ପାଇଁ ଠାକୁରଙ୍କୁ ନିଷ୍ଠାର ସହିତ ପୂଜା କଲା ପରେ ସେ ଆମ୍ବ ଯଦି ତାଙ୍କୁ ଦିଆଯାଏ, ସେ ଆମ୍ବ ଖାଇଲେ ପୁତ୍ର କନ୍ୟା ଜାତ ହେବାର ଅନେକ ଦୃଷ୍ଟାନ୍ତ ଅଛି। ଏହାକୁ ଲୋକ ବିଶ୍ୱାସ କରି କେଉଁଠୁ କେଉଁଠୁ ଲୋକ ଜିଲ୍ଲା ପାରି ହୋଇ ବିଭିନ୍ନ ଆଡ଼ୁ ଆସି ଠାକୁରଙ୍କ ପାଖରେ ଅଲିହା ପଡ଼ି ସେମାନେ ଠାକୁରଙ୍କର ଆଶ୍ରିତ ହୋଇ ଠାକୁରଙ୍କୁ ପୂଜା କରି ନିଷ୍ଠାର ସହିତ ପ୍ରଣିପାତ ହୋଇ ତାଙ୍କ ଭିତରେ ନିଜକୁ ସମର୍ପି ଦେଇ ଠାକୁରଙ୍କର ଆଶ୍ରିତ ହୋଇ ସେ ଆମ୍ବ ଭୋଗକୁ ଯେତେବେଳେ ସେମାନେ ସେବନ କରନ୍ତି, ତାକୁ ଖାଆନ୍ତି, ତାହେଲେ ସେମାନେ ସଫଳ ହୁଅନ୍ତି ବୋଲି କିମ୍ବଦନ୍ତୀ ଅଛି। ବର୍ତ୍ତମାନ ଆମ ଅଞ୍ଚଳରେ ଏଇ ବାରଙ୍ଗା ଚବିଶ ମୌଜାର ପଣ୍ଡିତ ଭାବରେ ଖ୍ୟାତନାମା ଖ୍ୟାତି ଅର୍ଜନ କରିଥିବା ଦେବପ୍ରସାଦ ଶତପଥୀ, ସେ ମଧ୍ୟ ଜଣେ ପଣ୍ଡିତ, ତାଙ୍କ ଭିତରେ ଅଗାଧ ଜ୍ଞାନ ଅଛି। ଠାକୁରଙ୍କୁ କେମିତି ଭାବରେ ସେ ପୂଜା କରି ଠାକୁରଙ୍କର ମହାତ୍ମାକୁ ସେ ଉପଲବ୍ଧି କରିଛନ୍ତି, ଆମେ ମଧ୍ୟ ଏଇ ଯେଉଁ ଯଜ୍ଞ ଚାଲିଛି ଏଠି ସିଏ ହୋତା ଭାବରେ ଅଛନ୍ତି, ବିଭିନ୍ନ କଥାକୁ ପରିଚାଳନା କରୁଛନ୍ତି, କେମିତି ଠିକ୍ ଭାବେ ଠାକୁରଙ୍କର ପୂଜାର୍ଚ୍ଚନା କରି ଆମେ ଭଲ ଫଳ, ଶୁଭ ଫଳ ପ୍ରାପ୍ତ ହୋଇ ଏ ଅଞ୍ଚଳର କଲ୍ୟାଣ ସାଧନ ହୋଇପାରିବ, ସେଥିପାଇଁ ପଣ୍ଡିତ ଦେବପ୍ରସାଦ ଶତପଥୀ ଆମ ଅଞ୍ଚଳର ବୁଲୁନା ଭାବରେ ସେ ଖ୍ୟାତ। ସେଇ ବୁଲୁନା ବା ଆମର ପଣ୍ଡିତ ଦେବପ୍ରସାଦ ଶତପଥୀ ମଧ୍ୟ ଠାକୁରଙ୍କ ବିଷୟରେ କିଛି ଉପସ୍ଥିତ ଥିବା ବାହାରୁ ଆସିଥିବା ଭକ୍ତମାନଙ୍କୁ ବୁଝାଉଛନ୍ତି। ସୂର୍ଯ୍ୟନାରାୟଣଙ୍କର ପୁଅ, ଏ ସାନ ସୂର୍ଯ୍ୟଙ୍କର ଦୁଇ ରାଣୀ, ସାନ ରାଣୀଙ୍କର ପୁଅ ହଉଛନ୍ତି ଧର୍ମ ମହାକାଳ, କାଳ, କାଳ ହେଲେ ଶିବ, କାଳ ହେଲେ ଯମ,
ଆଉ କାଳ ଇଏ ଧର୍ମ ମହାକାଳ କାଳ ନିଦ୍ରା ରାତ୍ରି ଆମେ ଯୋଉ ଶୋଉଛେ ସେ କାଳ ନିଦ୍ରା ସେ ଦେବତା ହଉଛନ୍ତି ସୂର୍ଯ୍ୟଙ୍କର ସାନ ପୁଅ ସାନ ରାଣୀଙ୍କର ପୁଅ ଇଏ ବଡ଼ ଆଶ୍ଚର୍ଯ୍ୟ ଭାବରେ ସୃଷ୍ଟି ହେଇଥିଲେ ତାର କିମ୍ବଦନ୍ତୀ ଅଛି ଆମ ପୂର୍ବପୁରୁଷ ମାନେ କୁହନ୍ତି ସୂର୍ଯ୍ୟଙ୍କର ଦୁଇ ରାଣୀ ଦୁଇ ରାଣୀ ବଡ଼ ରାଣୀଙ୍କର ପୁଅ ହେଲେ ଯମୁ ଆଉ ଶନି ଝିଅ ହେଲେ ଯମୁନା ସେ ମନ୍ଦାକିନୀ ନନ୍ଦି ହିଁ ବହିଗଲେ ବଡ଼ ପୁଅ ଯଦୁପତି ଚରାଚର ପ୍ରାଣୀଙ୍କ ପ୍ରାଣକୁ କାଳବାସ କାଳଦଣ୍ଡରେ ବାନ୍ଧି ରଖିଲେ ସୂର୍ଯ୍ୟଙ୍କର ପୁଅ ଗ୍ରହରାଜଙ୍କର ପୁଅ ସୂର୍ଯ୍ୟଙ୍କର ପୁଅ ତେଣୁ ପୁଅ ହେଲେ ବଡ଼ ପୁଅ ରଜା ସାନ ପୁଅ ହେଲେ ସେନାପତି ଶନି ଯାହାକୁ ଦୃଷ୍ଟି ଦେବେ ସାତ ବର୍ଷ ତା ରକ୍ତ ମାଂସକୁ ଖାଇବେ କାଳପାସରେ ବାନ୍ଧି ଶେଷରେ ଶନି ତାକୁ ଦଣ୍ଡ ଦେବ ଦୁଷ୍ଟକୁ ସଂହାର କରିବ କିନ୍ତୁ ସାନ ପୁଅ ହେଲେ କାଳ ସିଏ ଯେତେବେଳେ ରଜା ହେଲେ ସେନାପତି ହେଲେ ସାନ ରାଣୀ ମନ ଦୁଃଖ କଲେ ମୋ ପୁଅ କିଛି କଲା ନାହିଁ ଆଚ୍ଛା ତମ ପୁଅ କଣ କରିବ ସୂର୍ଯ୍ୟ ସନ୍ତୋଷ ହେଇ କହିଲେ ମୋର ସତାଶ ସାତଟି ଘୋଡ଼ା କିଛି ଚରେଇବ ଏମିତି ଦିନ ଚାଲିଗଲା ଚଳୁଥାଏ ସବୁଦିନେ କାଳ ଦିନେ ଶଙ୍କର ଭଗବାନ କୈଳାସକନ୍ଦରୁ କହିଲେ ଉମା ମୁଁ ତପସ୍ୟାକୁ ଯିବି କାରଣ ତପସ୍ୟାକୁ ଯଦି ଯିବ ତାହେଲେ ମୁଁ ଜଳଧର ଭଳି କିଏ ରାକ୍ଷସ ମାୟା ବି ଆସିବ ଏଠି ମୋ ଆପଣଙ୍କ ରୂପ ଶିବ ରୂପ ହେଇକି ଆସିବ ମୁଁ ଚିହ୍ନି ପାରିବି ମୋ ସତୀତ୍ୱ ପ୍ରଭାବ ମୁଁ ସତୀତ୍ୱ ରକ୍ଷା କରିପାରିଥିଲି ସେତେବେଳେ ବର୍ତ୍ତମାନ ନା ଉମା ମୁଁ ଯାଉଛି ଏଠି ପାଦ ଯାହାର ପଡିବ ସିଏ ଯଦି ପୁରୁଷ ହେଇଥିବ ସ୍ତ୍ରୀ ହେଇଯିବ ଗୋଟେ କନ୍ୟା ହେଇଯିବ ପୁରୁଷ ଥିବ ପୁରୁଷଟା ଝିଅ ହେଇଯିବ ଇଏ କହି ଘୋଡ଼ାରଥ ପଳେଇଗଲେ ଦିନେ ଏ ସାତଟା ଘୋଡ଼ାକୁ ଚରିବାକୁ ଆସି ପହଞ୍ଚି ଯାଇଛି କାଳ ସେଇଠି ହଠାତ୍ ତାର ପରିବର୍ତ୍ତନ ହେଇଗଲା ଶରୀର ଭିତରେ ହଠାତ୍ ଦେଖିଲା କୁମାରୀ ସୁନ୍ଦରୀ କନ୍ୟାଟି ହେଇଛି କାନ୍ଦି କାନ୍ଦି ଲୁଚି ଲୁଚି ମାଆଙ୍କୁ ଯାଇ କହିଲା ମା ମୋ ଅବସ୍ଥା ଆଜି ଏମିତି ହେଇଛି ମା ମନ ଦୁଃଖ କଲେ ପାର୍ବ ଫିଙ୍ଗି ଯାଇ କହିଲେ ଉମାଙ୍କୁ କହିଲେ ଆଚ୍ଛା ଗୋଟେ କାମ କର ଭୋଳାନାଥ ଯାହା କହନ୍ତି ତାଙ୍କ କଥା ତ ଅନ୍ୟଥା ହବନି ପ୍ରଭୁ ଦିନେ ଆସିବେ ତାଙ୍କୁ ଅପେକ୍ଷା କର କିଛି ଦିନ ପରେ ପ୍ରଭୁ ଆସି ପହଞ୍ଚିଲେ ସବୁଦିନ ଆସନ୍ତି ମାୟାଦେବୀ ଉପାସନା କରିବ ଶଙ୍କର ଭଗବାନଙ୍କୁ ପୁଅଟି କେମିତି ଝିଅ ପୁଅ ହବ ପୁଣି ପୁଅଟା ଝିଅ ହେଇଛି ଝିଅ ପୁଣି ପୁଅ ହବ ଶଙ୍କର ଖୁସି ହେଇଗଲେ କହିଲେ ଆଚ୍ଛା ଇଏ ଦିନରେ ହବ ମା ରାତିରେ ହବ କାଳ ଦିନରେ ହବ ସ୍ତ୍ରୀ ଲୋକ ରାତିରେ ହବ ପୁରୁଷ ଲୋକ ତୁଳସୀରେ ଭୋଗ ହବ ରାତିରେ ଦିନରେ ହବ ମା ବେଲପତ୍ରରେ ଇଏ ହେଲେ ତାଙ୍କ ନାଁ ଧର୍ମ ବାପା ହେଲେ ଧର୍ମ ସୂର୍ଯ୍ୟ ତାଙ୍କର ଇଏ ହେଲେ ପୁଅ ତାଙ୍କ ନାଁ ଧର୍ମ ମହାକାଳ କାଳ ନିଦ୍ରା ଯିଏ ଶୋଇପଡିଲା ପରେ ଯୋଉ ତିନି କାଳ ଏକ ହେଲେ ମଣିଷ ରହେ ନା ବନ୍ୟା ଆସିଛି ସର୍ବଧ୍ୱଂସ ହେଲା ରାତ୍ରି କାଳ ସେ ଲୋକ କେବେ ବଞ୍ଚିବନି କୁଆଡେ ତ ଯାଇପାରିବନି ତେଣୁ କାଳ ତାକୁ ତିନି କାଳ ଏକ ହେଲେ ନେଇଯିବ ତେଣୁ ରାତିରେ ଶୋଇଲା ବେଳେ କାଳକୁ ସ୍ମରଣ କରି ଧର୍ମ ମହାକାଳକୁ ପୂଜନ୍ତି କିମ୍ବଦନ୍ତୀ ଆମର ଏଇ ପରମ୍ପରା ଅଛି ଠାକୁରଙ୍କର ମହାତ୍ମା କଥା କହୁଛନ୍ତି କହୁଛନ୍ତି ଠାକୁର ରାତି ବାରଟାରେ ଅଞ୍ଚଳ ବୁଲିବାକୁ ଯାଆନ୍ତି ଏହା କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ଉପଲବ୍ଧି କରିଥିବା ଲୋକ ଆମେ ମଧ୍ୟ ଶୁଣିଛୁ ଠାକୁର ଯେତେବେଳେ ଆଗେ ବୁଲିବାକୁ ଯାଉଥିଲେ ବାରଗାଁ ଭକ୍ତମାନଙ୍କୁ ଦେଖିବାକୁ ଯାଉଥିଲେ କେମିତି କେଉଁ ଅବସ୍ଥାରେ ଅଛନ୍ତି କହନ୍ତି ପୁରୁଣାର ଲୋକମାନେ ଯେତେବେଳେ ସେମାନେ ଆସନ୍ତି ସକାଳୁ ପୂଜା କରିବା ପାଇଁ ଦେଖନ୍ତି ଠାକୁରଙ୍କ ଲୁଗାରେ ଗୁଗୁର୍ଚିଆ ଲାଗିଛି ଗୋଟେ ଭାବନାର କଥା ଇଏ ଭଲ ପାଇବାର କଥା ଇଏ ଅନୁଭବର କଥା ସେମାନେ ଦେଖନ୍ତି ଠାକୁରଙ୍କ ଲୁଗାରେ ଲାଗିଛି ଗୁଗୁର୍ଚିଆ ଏ ଗୁଗୁର୍ଚିଆ ଆସିଲା କେଉଁଠୁ ସେମାନେ ଅନୁଭବ କରନ୍ତି ଠାକୁର କ'ଣ ସତରେ ବୁଲିବାକୁ ଯାଆନ୍ତି ଅଞ୍ଚଳକୁ ଦେଖିବାକୁ ଯାଆନ୍ତି ଭକ୍ତମାନଙ୍କର ଭଲମନ୍ଦ ବୁଝିବା ପାଇଁ ସେ କ'ଣ ଭକ୍ତଙ୍କ ପାଖକୁ ପଳାନ୍ତି ଏହା ଆଧ୍ୟାତ୍ମିକର କଥା ଏହା ଗୋଟେ ଭାବନାର କଥା ଏହା ଭଲ ପାଇବାର କଥା ଏଇ ଭଲ ପାଇବା ଭିତରେ ନିମଜ୍ଜିତ ହେଇଥିବା ଭକ୍ତମାନେ ଏହାକୁ ଅନୁଭବ କରନ୍ତି ଆମେ ତ ଜାଣିଛନ୍ତି ଯାହାଙ୍କୁ ପୂଜା କରନ୍ତି ସିନ୍ଦୁରଟିଏ ଲଗେଇ ପଥରକୁ ଯଦି ଆମ ଭିତରେ ଭାବ ଆସିଯାଏ ଆଖିରୁ ଯଦି ଧାରାଧାର ଲୁହ ବହିପଡ଼େ ଆମେ ଜାଣନ୍ତି ପ୍ରକୃତ ଠାକୁର ଆମେ ଯାହାଙ୍କୁ ଭଲ ପାଆନ୍ତି ଆମେ ଯାହାଙ୍କୁ ପୂଜା କରନ୍ତି ସେ କ'ଣ ହେଇଥିବେ ତା ପରର କଥା ଆମ ଭକ୍ତି ଆମ ସମର୍ପଣ ଭାବ ଦେଖିକି ପଥର ବି କଥା କହେ ପଥର ବି ଆଶୀର୍ବାଦ ଦିଏ ଏହା ତ ହିନ୍ଦୁ ଧର୍ମରେ ଆମେମାନେ ସମସ୍ତେ ବିଶ୍ୱାସ କରିଥାନ୍ତି ବିଶ୍ୱାସ ମିଳେ ହରି ଏ କଥା ଆମେ ଆଗରୁ ଅଛି ପ୍ରକୃତରେ ଭଲ ପାଇବା ନିଜକୁ ନିୟୋଜିତ କରିଦେବା ନିଜକୁ ସମର୍ପଣ କରିଦେବା ଭକ୍ତି ଅର୍ଘ୍ୟ ଅର୍ପଣ କରିବା
कलापरे आम भितर आध्यात्मिक चिंता भावना आसी जाए आम अनुभव करती ठाकुर सत्ता को उपलब्धि करती ठाकुर कई देखी किंतु ठाकुर भाव ठाकुर को भल पाइले आम आम भितर को स्वत गोटे पशि आसे गोटे सिंहरित हो जाए तनुमन आम भावती आम ठाकुर सहित आमर गोटे मिलन हो जाए ठाकुर भक्त मैंने देखु आम ये आसिकी तीन दिन चार उपवास रही केमी ठाकुर पाखु आंब टीए ने से आंब खाइले भितर जो भावना भितर जो अहापणिया अच्छी पुत्र कन्या संतान टीए पाइबापी जो व्यग्रता अच्छी से व्यग्रता सफल हो जबार कथा आम जानी पंडित देवप्रसाद शतपथी ये महाकाला महात्म कथा बखाणुंटी हजार हजार भक्त अच्छा टी ठाकुर जोबले विग्रह जोबले से भंगा पुराणा मंदिर जोबले नूतन मंदिर को प्रवेश कले टिकी टिकी वर्षा झिपिझिप कर पकईला कहीं कई भक्त कही पकोले इंद्र पुष्प वृष्टि करुछंती समर्थन करुछंती आम आराध्य देवता स्वागत करुछंती नूतन मंदिर को प्रवेश करने जो भावना थिला भक्त मानक भितर जो आवेग थिला से आवेग आज पूरण होवा को जाउची ठाकुर नूतन मंदिर रे पसिबे पंडित माने एठी अछंती काम ई रत्नगिरी माटीर एक प्राज्ञ विज्ञ पंडित तपन कुमार पाढ़ी अच्छा शशिकांत आचार्य अच्छा केन्द्रापड़ आसी से सब अनुभूति कथा बखाणुंट धर्म महाकाला जो नूतन मंदिर को आसिले ठाकुर से यज्ञ अनुष्ठान आपले से कार्यक्रम आपको के खुशी लगी के शांति लगी ओम गणनाथ सरस्वती रवि शुक्र बृहस्पति पंचईतान स्मरे नित्यम वेदवाणी प्रवर्तये जय गुरुदेव। आज ये जो पवित्र बारंगा चबीश मौजार अधिष्ठात्र देव भगवान धर्म महाकाल पवित्र ये जो प्रसाद प्रतिष्ठा कर आज प्रारंभिक अवस्था जलजात्रा जलपथरे यज्ञ नारायण को आह्वान करा यज्ञ मंडप विराजमान करे परे गुरु पूजा सूर्य पूजा धरित्री पूजा गोमाता पूजा करा जाई यज्ञ अग्नि स्थापन करा परे मंदिर स्नान देवता मान उदेश देवता स्नान करा धर्म महाकाला पूजा अर्चना कर आनंद भाव में बहु लोक समागम समागम उपस्थित भगवान को ए पवित्र ए मंदिर विजय करा भगवती चंडी के उद्देश्य सात आहुति प्रदान अल्प समय मध्य पूर्ण आहुति अनुष्ठित हे समस्ते सदा सहित उपस्थित रही वर्तमान पूर्ण आहुति कार्य कर घेरी रही भक्त मैंने विभिन्न आड़ आसी बारगा चबीश खंड मौजार तांकर प्रगाढ़ विश्वास अच्छी प्रतिवर्ष से माने सब आसंती निजे जेतेबेले रास्ता घाट नथिला बिलबाड़ी रे कांधरे कांधे आणती डाली चाउल तेल लुण पनीपरिया धरी आसी एठी भोगराग करी प्रतिवर्ष से माने खाई जानती एठी आराध्य देवता महाकाला निकट रे निज को समर्पित दौंती से कथा बखाणुंट पंडित दुए से लोक मान कहते ये ठाकुर जी जहाँ मागिची ताहा पाई ठाकुर जी भक्तिर सह डाकी जहाँ निज को समर्पण कर महाकाला पाखरे असाध्य रोग भल हो जो मैंने जहाँ भाई जहाँ मागिंट ठाकुर ताहा देई ए विश्वास ए अंचल रे समस्त पाखरे अच्छी से तो आज ए माहौल सृष्टि हजार हजार दर्शक एटे सका राति दसटा बारटा पर्यंत चली जे चली पार्श्व देवता स्थापन करा जाई पार्श्व देवता भाव रे एठी अछंती बाराही अछंती नारसिंही अछंती चामुंडा अछंती द्वारपाल भाव रे व्याघ्रमुखी सिंहमुखी एठारे उपस्थित करा जाई प्रतिष्ठा करा जाई एवं बुद्धिदाता श्री गणेश एवं पवनसुत श्री वीर हनुमान को मध्य आमे देखिबा को पाउछंती मंदिर अति चिताकर्षक हेछि
ଏଠି ଶୈବପୀଠଟିଏ ଅଛି, ଶିବଙ୍କୁ ସ୍ଥାପନ କରାଯାଉଛି, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଆଣି ଆମେ ଏଠି ସ୍ଥାପନ କଲାପରେ ଇଏ ପ୍ରତିଷ୍ଠା ହୋଇସାରିଲା ପରେ ସ୍ଥାପନ କରୁଛନ୍ତି ସେ ପ୍ରଦୀପ କୁମାର ପଣ୍ଡା, ସେ ଠାକୁରଙ୍କୁ ଭୋଗ ଲାଗି କରୁଛନ୍ତି, ଠାକୁରଙ୍କୁ ଯଜ୍ଞ ଚାଲିଛି, ଦେବପ୍ରସାଦ ଶତପଥୀ ପଣ୍ଡିତ ଯଜ୍ଞରେ ନିଜକୁ ନିୟୋଜିତ କରିଛନ୍ତି। ଏଠି ଆଜି ଠାକୁରଙ୍କର ପାଳି ହେଉଛି ଗୁରୁଚରଣ ପଣ୍ଡାଙ୍କର, ଗୁରୁଚରଣ ପଣ୍ଡା ଏବଂ ତାଙ୍କର ବାପି ପଣ୍ଡା ତାଙ୍କ ପୁଅ, ଏମାନେ ସମସ୍ତେ ଠାକୁରଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଆମ ଅଞ୍ଚଳର ବିଶିଷ୍ଟ ଲୋକମାନେ ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତି ମହୋଦୟ ଏବଂ ଟଇନ ବାବୁ ଯିଏକି ଆମ ଅମଟପୁରର, ସେ ମଧ୍ୟ ଏଠାରେ ଅଛନ୍ତି, ଏବଂ ବାବାଜୀ ବାବୁ ଯିଏ ପ୍ରାକ୍ତନ ସରପଞ୍ଚ ସିଏ ବି ବସିଛନ୍ତି, ରତ୍ନଗିରିର ବିଷ୍ଣୁଚରଣ ଦାସ ଏବଂ ଆମର ନିର୍ମଳ କୁମାର ମଲ୍ଲିକ ପ୍ରଭୃତି, ବିଭିନ୍ନ ଆଡ଼ୁ ଶଚିକାନ୍ତ ମିଶ୍ର, ବିଭିନ୍ନ ଆଡ଼ୁ ସବୁ ଆସିକି ଏଠି ଉପସ୍ଥିତ ଅଛନ୍ତି, ଏହି ଠାକୁରଙ୍କ ପୂଜାର୍ଚ୍ଚନାକୁ ଅନୁଭବ କରୁଛନ୍ତି, ଠାକୁରଙ୍କ ପୂଜାର୍ଚ୍ଚନାରେ ନିଜକୁ ସମର୍ପି ଦେଇଛନ୍ତି, ସମସ୍ତେ ଏକାକାର ହୋଇଯାଇଛନ୍ତି। ଆଜି ଆନନ୍ଦର ସୀମା ନାହିଁ, ଠାକୁର ନୂତନ ମନ୍ଦିରରେ ପ୍ରବେଶ କରିବା ଭିତରେ ଭକ୍ତମାନଙ୍କ ଭିତରେ ଯେଉଁ ଆନନ୍ଦ ତାକୁ ମାପି ହେବ ନାହିଁ, କାହା ଆଖିରୁ ଲୁହ ବହିଯାଉଛି ତ ସେ ଖୁସିରେ ନାଚି ଉଠୁଛି। ଏ ଯେଉଁ ମାହୋଲ ସୃଷ୍ଟି ହୋଇଛି, ତାଙ୍କ ଭିତରେ ଯେଉଁ ଆବେଗ ଥିଲା, ଯେଉଁ ଭଲ ପାଇବା ଥିଲା, ଆମ ଠାକୁର ଆଜି ନୂଆ ମନ୍ଦିରକୁ ଆସିଛନ୍ତି। ଏ କଥାକୁ ଏଇଠି ରଖୁଛି ମୁଁ, ଉପସ୍ଥାପକ ଶ୍ରୀ ଦିଲୀପ କୁମାର ଦାସ, ରତ୍ନଗିରି। ଜୟ ମହାକାଳ କି ଜୟ, ଜୟ ଜଗନ୍ନାଥ, ଜୟ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ କଥାକୁ ଏଇଠି ଶେଷ କରୁଛି। ନମସ୍କାର।